କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ଭୟାବହ ହେବାକୁ ବସୁଥିବା ବେଳେ ଏବେ ଯଦି ଆମେ ଓଡ଼ିଶା କଥା କହିବା, ଆମ କଟକ ଜିଲ୍ଲା କଥା କହିବା, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଗତକାଲି କଟକ ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ସଂଖ୍ୟା ବଢ଼ିଥିଲା। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ସେହି କଟକ ଜିଲ୍ଲାର କଟକ ଜିଲ୍ଲା ବାଙ୍କି ରଗଡ଼ ପଞ୍ଚାୟତରେ, ଯେଉଁଠି ଆପଣ ସେଇଆସ ଚିତ୍ର ଦେଖିପାରୁଥିବେ। ରଗଡ଼ରେ ମଧ୍ୟ 45 ଜଣ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏବେ ଗୋଟେ ପ୍ରକାର ସରପଞ୍ଚ ଏବଂ ଉପଜିଲ୍ଲାପାଳ ଏକ ପ୍ରକାର ତତ୍ପରତା ଦେଖାଇଛନ୍ତି। ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯାହା ଆପଣ ସେ ଚିତ୍ରରୁ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଗ୍ରାମକୁ ଚାରିପଟୁ ବର୍ତ୍ତମାନ ସିଲ୍ କରାଯାଇଛି, କୌଣସି ଲୋକଙ୍କୁ ବାହାରକୁ ଛଡ଼ାଯାଉନାହିଁ ବା ବାହାର ଲୋକଙ୍କୁ ଭିତରକୁ ପ୍ରବେଶ ନିଷେଧ ରହିଛି। ତ ଏଠି ବାଉଁଶ ପତା ହେଇଛି, ଦେଖିପାରୁଥିବେ ସେଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ଆମ ସହିତ କିଛି ଗ୍ରାମର ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି, ଯିଏ ପୂର୍ବରୁ ସରପଞ୍ଚ ଥିଲେ ତାଙ୍କ ସ୍ୱାମୀ ବା ସରପଞ୍ଚ ପ୍ରତିନିଧି ଅଛନ୍ତି। କିଭଳି ଅଛି ତାଙ୍କର ଗାଁର ସଚେତନ କରାଉଛନ୍ତି, କଣ୍ଟେନମେଣ୍ଟ ଜୋନ୍କୁ କିଭଳି ଦେଖୁଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜ୍ଞା, କେତେ ଜଣ ଆପଣଙ୍କ ଗ୍ରାମରୁ? ଆମ ଗ୍ରାମରୁ 45 ଜଣ ପାଖାପାଖି ପଜିଟିଭ ବାହାରିଥିଲେ, ସେଥିରୁ ବର୍ତ୍ତମାନ 15-20 ସୁସ୍ଥ ହୋଇଗଲେଣି, ଆଉ 5-7 ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ଆହୁରି 15 ଜଣ ପାଖାପାଖି ଗାଁରେ ଅଛନ୍ତି। ସରକାର ବର୍ତ୍ତମାନ ଉପଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ରଗଡ଼ି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ତା ସହିତ ରଗଡ଼ି ଗାଁରୁ ବାହାରକୁ କେହି ଯିବାକୁ ବନ୍ଦ କରାଯାଇଛି ଏବଂ ବାହାର ଲୋକ ରଗଡ଼ି ଗାଁ ଭିତରକୁ ଯିବାକୁ ବନ୍ଦ କରାଯାଇଛି। ତା ସହିତ ଟେଷ୍ଟିଂ ପାଇଁକା ବର୍ତ୍ତମାନ ସବ୍ କଲେକ୍ଟର ମହୋଦୟ ବାଙ୍କି ଡମ୍ପଡ଼ା ମେଡ଼ିକାଲକୁ ତାଙ୍କୁ ଇଏ କରିଛନ୍ତି, ସୋମବାର ଦିନ ସେମାନେ ଆସିକି ଟେଷ୍ଟିଂ କରିବେ। ତା ସାଙ୍ଗେ ସାଙ୍ଗେ ଗାଁର ପ୍ରତି ସାହି ଗଳି କନ୍ଧି ସାନିଟାଇଜର 2 ଦିନ ଭିତରେ ସବୁ ଶେଷ ହେବ ଆରମ୍ଭ ହୋଇକରି, ଆଉ ଲୋକମାନଙ୍କୁ ସଚେତନ କରାଯାଉଛି। ତେଣୁ କେମିତି ଏଥିରୁ ଆମେ ସବୁ ଭଲ ହୋଇକରି ଗାଁରେ ସୁସ୍ଥ ଭାବେ ରହିବେ ସେଥିପାଇଁ ଚେଷ୍ଟା କରାଯାଉଛି। ଲାଗୁନି କେଉଁଠି ନା କେଉଁଠି ସରକାରଙ୍କ ସ୍ତରରେ ବାଙ୍କି ପ୍ରଶାସନ ସ୍ତରରେ କେଉଁଠି କେଉଁଠି ଢିଲା ହେଉଛି, କେଉଁଠି ନା କେଉଁଠି ଢିଲା ହେଉଛି? ଲୋକଙ୍କୁ ସଚେତନତା ଯେତେ କଲେ ମଧ୍ୟ କିଛି ଲୋକ ରହୁଛନ୍ତି ଟିକିଏ ମାନୁନାହାନ୍ତି, ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ଜଣାଉଛୁ ବାରମ୍ବାର, ତେଣୁ ସେମାନଙ୍କ ସହଯୋଗ ମିଳିଲେ ଆହୁରି ସଫଳ ହୋଇପାରିବ। ପ୍ରଶାସନ ସ୍ତରରେ ଆମେ ଦେଖୁଛୁ ବି କେଉଁଠି ଡାକବାଜ ଯନ୍ତ୍ରରେ ପ୍ରଚାର ପ୍ରସାର ନାହିଁ, ମାର୍କେଟରେ ମଧ୍ୟ ପୋଲିସ ବିଭାଗର କୌଣସି ପଦକ୍ଷେପ ନାହିଁ, ଲାଗୁନି ଆପଣଙ୍କୁ କେଉଁଠି ନା କେଉଁଠି? ହଁ, ନିଶ୍ଚିନ୍ତ ଭାବରେ କିଛି କିଛି ଅବହେଳା ହେଉଛି ସରକାରଙ୍କ ତରଫରୁ, କିଛି ରହିପାରେ ପ୍ରବାସ ଆମ ଲୋକମାନଙ୍କ ମଧ୍ୟରୁ ମଧ୍ୟ ଲୋକମାନଙ୍କର ଅବହେଳା ଯୋଗୁଁ ଆଜି ଏ ଅବସ୍ଥାକୁ ଯାଇଛି। ତେଣୁ ଆମେ ସଚେତନ କରୁଛୁ ଯେତେ ଶୀଘ୍ର ଆମ ଗାଁକୁ ସୁସ୍ଥ ରଖିବା ପାଇଁ। ତ ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ ଗ୍ରାମର ଯିଏ ପୂର୍ବତନ ସରପଞ୍ଚ ଥିଲେ ତାଙ୍କ ପ୍ରତିନିଧି। ତ ନିଶ୍ଚିନ୍ତ ଭାବରେ କହିପାରିବା କେଉଁଠି ନା କେଉଁଠି ଲୋକଙ୍କର ଏ ସଚେତନତାର ଅଭାବ ରହୁଛି, ଏବଂ ଅନ୍ୟପଟେ ଯଦି ଦେଖିବା ପ୍ରଶାସନ ସ୍ତରରେ ମଧ୍ୟ ଢିଲା ଦେଖିବାକୁ ମିଳୁଛି। କାହିଁକି ନା ଯଦି ଆମେ ଦେଖିବା ବାଙ୍କି ଅଞ୍ଚଳ କଥା, ବାଙ୍କି ଅଞ୍ଚଳରେ ମଧ୍ୟ ଦିନକୁ ଦିନ ଭୟାବହ ବଢ଼ିବାରେ ଲାଗିଛି, ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଲାଗୁଛି କେଉଁଠି ନା କେଉଁଠି କାହିଁକି ନା ପ୍ରଶାସନ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉନାହିଁ। ଯଦି ଆମେ କହିବା ଆଜି ହେଉଛି ସଟ୍ଡାଉନ୍ର ପାଳି, ଶନିବାର ମାର୍କେଟରେ ମଧ୍ୟ ଆମେ ଦେଖୁଥିଲୁ ଦୃଶ୍ୟ, ଏଠି ମଧ୍ୟ ପ୍ରଶାସନ ସ୍ତରରେ କୌଣସି ଡାକବାଜି ଯନ୍ତ୍ର ଲୋକଙ୍କୁ ସଚେତନ କରାଯାଉନାହିଁ, କି ପୋଲିସ ବିଭାଗ ବଜାର ମାର୍କେଟରେ ବୁଲିକି ଲୋକଙ୍କୁ ବା ତଡ଼ିବା ବା କୌଣସି ଲୋକଙ୍କୁ ସଚେତନ କରାଇବା, ଯେମିତିକି ଆପଣ କୁହନ୍ତୁ ଲୋକଙ୍କ ମନରେ ଭୟଭୀତ କରାଇବା ପାଇଁ ପୋଲିସର କୌଣସି ପଦକ୍ଷେପ ଦେଖିବାକୁ ମିଳୁନି। ଯଦି ଏହିଭଳି ଭାବରେ ଯଦି ଲୋକ ସଚେତନ ନ ହୁଅନ୍ତି, ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ନିଶ୍ଚିତ ଭାବରେ ସଂକ୍ରମଣ ଯାହା କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ତା ଆଗକୁ ମଧ୍ୟ ଭୟାବହର ସମ୍ଭାବନା ଦେଖାଦେଇଛି। କଟକ ଜିଲ୍ଲା ବାଙ୍କି ରଗଡ଼ ପଞ୍ଚାୟତରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।